ଜିଲ୍ଲାପାଳ ପଞ୍ଚାୟତର ନବଭାରତୀ ବିଦ୍ୟାଭବନ ଭଳି ନୂଆ ଗାଁରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପରି ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ ଶ୍ରୀ ଗୋପୀନାଥ କଅଁର ମୁଖ୍ୟ ବକ୍ତା ଓ ସମ୍ମାନୀୟ ଅତିଥି ଭାବେ ବରୀ ତହସିଲଦାର ତିଳୋତ୍ତମା ପୃଷ୍ଟି ସହ ବନ୍ୟ ଅଧିକାରୀ କଟକ ଡିଭିଜନର ମନୋରଞ୍ଜନ ସ୍ୱାଇଁ, ବିଶିଷ୍ଟ ଶିକ୍ଷାବିତ୍ ଦାମୋଦର ବେହେରା, ବରୀ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଗୁରୁଚରଣ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ବନ୍ୟ ସୁରକ୍ଷା ଓ ବୃକ୍ଷରୋପଣ ଦିଗରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ କଟକ ଡିଭିଜନ ଓ ଯାଜପୁର ଡିଭିଜନ ମିଳିତ ଭାବେ ସଞ୍ଚାଳନ କରିଥିଲେ। ନବଭାରତୀ ବିଦ୍ୟାଭବନର ପ୍ରଧାନ ଶିକ୍ଷକ ତଥା ବରିଷ୍ଠ ପରିବେଶବିତ୍ ରୋଟାରିଆନ୍ ଡକ୍ଟର ଗିରୀଶ ଚନ୍ଦ୍ର ମିଶ୍ର ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ହାଇସ୍କୁଲ ପ୍ରଧାନ ଶିକ୍ଷକ ପରିବେଶବିତ୍ ଶ୍ରୀ ନିର୍ମଳ କୁମାର ଜେନା, ବରିଷ୍ଠ ଚିକିତ୍ସକ ଓ ସମାଜସେବୀ ଡକ୍ଟର ରାଜକିଶୋର ପଣ୍ଡା, ପ୍ରଫୁଲ୍ଲ ଧଳଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସମାଜକର୍ମୀ, ବୁଦ୍ଧିଜୀବୀ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ଦେଇଥିଲେ। ବନ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀ, ଶିକ୍ଷକ, ପରିବେଶବିତ୍ଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନବଭାରତୀ ବିଦ୍ୟାଭବନକୁ ପରିବେଶ ସୁରକ୍ଷା ଦିଗରେ ମାନପତ୍ର ଓ ପୁରସ୍କାର ରାଶି ଭାବେ 10,000 ଟଙ୍କାର ପ୍ରଦାନ କରାଯାଇ ଗୌରବାନ୍ୱିତ କରାଯାଇଥିବା ଜଣାପଡ଼ିଛି। ଯାଜପୁରରୁ ମାତୃପ୍ରସାଦ ମହାନ୍ତିଙ୍କ ରିପୋର୍ଟ।